ଓଡ଼ିଶାକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସି ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପରେ ଭିଡ଼ିଓ କନ୍ଫରେନ୍ସରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ପ୍ରଥମ ଥର ପାଇଁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଢ଼ିଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ତେଲଙ୍ଗାନା, ରାଜସ୍ଥାନ, ବିହାର ଓ ଝାଡ଼ଖଣ୍ଡରେ ଏହି ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। କାର୍ଯ୍ୟକ୍ରମରେ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିବା ବେଳେ ପୁରୀ ଷ୍ଟେସନରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ଲୋକ ପ୍ରତିନିଧି ଉପସ୍ଥିତ ରହିଥିଲେ। ଆଜି ସକାଳ 6:10 ହାଉଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଡମିନାନ୍ସ ଅଥରିଟି ହିଆର୍କି, ବ୍ୟାରିୟର୍ସ, ବଣ୍ଡେଜେସ୍, ବର୍ଡର୍ସ, ବ୍ୟାନର୍ସ, ବାଉଣ୍ଡ୍ରିଜ୍, ଇସମେ ସବ୍ ଖତମ ହୋ ଜାତା ହେ ଔର୍ ଇସଲିଏ ହମ୍ କହି ସକତେ ହେଁ କି ଟ୍ରେନ୍ ଜୋ ହୋତି ହେ ଓ କହିଁ ସେ ଭି ଚଲେ, ୟେ ବନ୍ଦେ ଭାରତ ଜୈସେ ଓଡ଼ିଶା ସେ ଚଲି ହେ, ସୋ ଏଭ୍ରି ଟ୍ରେନ୍ ଇଜ୍ ମେଣ୍ଟ ଫାର୍ ଇଜ୍ ବାଉଣ୍ଡ୍ ଟୁ ପ୍ରଭୁ ଜଗନ୍ନାଥ, ଚାହେ ଓ କହିଁ ସେ ଭି ଚଲାଏ, ବିଶ୍ୱ ମେ ଭି କହିଁ ଚଲେ, ଜାପାନ ମେ उसका गंतव्य स्थान, अल्टीमेट उसका डेस्टिनेशन अगर कहीं है तो वो जगन्नाथ है। जी सर, आप ओडिशा और मोहब्बत के नगमे गाए जाते हैं, उनके स्वरों को तोड़ा नहीं जा सकता, इसलिए ये ट्रेन जो है ये मोहब्बत का नगमा है। ट्रेन जो है मोहब्बत का नगमा है, संगीत है, गीत है, समझ गए, प्रीत है, मनमीत है, इसको तोड़ा नहीं जा सकता, लोग इसको तोड़ने की कोशिश मत करें, नहीं समझे, इसलिए ट्रेन वास्तव के अंदर इट एवरी जर्नी इट इज़ लीडिंग मी टू लॉर्ड प्रभु जगन्नाथ, फ्रॉम वेयर आई हैव कम, जहाँ से मैं आता हूँ वहीं ये ट्रेन ले जाती है। ये अत्याधुनिक ट्रेन पुरी, जयपुर, खोर्धा, बालेश्वर एवं पश्चिम पूर्व मेदिनापुर दे यातायात कर। ଆଜି ସକାଳ 6:10 ହାଉଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଟ୍ରେନ୍। ଏହାପରେ ମଧ୍ୟାହ୍ନ 12:25 ପୁରୀରେ ପହଞ୍ଚିବା ପରେ 12:56 ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:50 ସମୟରେ ପୁରୀ ଷ୍ଟେସନ ଛାଡ଼ି ସନ୍ଧ୍ୟା 8:30 ହାଉଡ଼ାରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାଉଡ଼ା ଷ୍ଟେସନ ମଧ୍ୟରେ 7 ଷ୍ଟପେଜ୍ରେ ବନ୍ଦେ ଭାରତ ଟ୍ରେନ୍ ରହଣି କରିବ। ପୂର୍ବରୁ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଯାଜପୁର ରୋଡ୍, ଭଦ୍ରକ ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବାଲେଶ୍ୱର ଷ୍ଟେସନକୁ ମଧ୍ୟ ସାମିଲ କରାଯାଇଛି। ଏହାସହ ଖଡ଼ଗପୁର ଷ୍ଟେସନରେ ମଧ୍ୟ ରହଣି କରିବ। ଟ୍ରେନ୍ଟି ପ୍ରତ୍ୟେକ ଷ୍ଟେସନରେ 2 ଲେଖାଏଁ ରହଣି କରିବା ନେଇ ସୂଚନା ମିଳିଛି। କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଗୌରବ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।